ସରକାର ଅସହାୟ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଆଦି ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଥିପ୍ରତି କାହାରି ନଜର ନାହିଁ। ଶୀତ କାକରରେ ପଲିଥିନ୍ ତଳେ ଜୀବନ ଜିଉଁଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ଆପଣ ଜାଣିପାରିବେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି। କନ୍ଧମାଳ ଖଜୁରୀପଡ଼ା ବ୍ଲକ ସମ୍ବେପଦ ଗାଁରୁ ଏହି ରିପୋର୍ଟ। ଦେଖନ୍ତୁ ଏ ନିସନ୍ତାନ ବୁଦ୍ଧ ଦମ୍ପତିଙ୍କୁ। ଖଜୁରୀପଡ଼ା ବ୍ଲକ ସମ୍ବେପଦର ଗାଁର ବନାମ୍ବର ସାହାଣୀ ଓ ସୁବର୍ଣ୍ଣା ସାହାଣୀ, ବୟସ 65 ଛୁଇଁଲାଣି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। 20 ବର୍ଷ ତଳେ ସରକାର ଇନ୍ଦିରା ଆବାସ ଘରଟିଏ ଦେଇଥିଲେ ହିଁ ଗତ ବର୍ଷାରେ ଭାଙ୍ଗିଯାଇଛି। ଘରଟିଏ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବୃଦ୍ଧ ଦମ୍ପତି। କେହି ତାଙ୍କୁ ଆହାପଦେ କହିନାହାନ୍ତି। ପ୍ରଶାସନ କେବଳ ପଲିଥିନ୍ ଯୋଗାଇ ଦେଇ କାମ ସାରି ଦେଇଛି। ବଡ଼ ଅବସ୍ଥାରେ ଚଲୁଛି, ହେଲେ ଆମକୁ ଘର ଗୋଟେ ଦିଆଯାଉ। ଆମର କୌଣସି ଆସ୍ତିବାଡ଼ି କିଛି ନାହିଁ, ଆମେ କିଛି ପଇସା ପତ୍ର ନାହିଁ। ଗରିବ ଲୋକ, ଅତି ଗରିବ, ଆମେ ଘର କରିପାରୁନାହିଁ। କେତେ ଆପତ୍ତି କଲୁନୁ ବିଡ଼ିଓକୁ, କାହାକୁ, ସବୁ କିଏ ଶୁଣୁନାହାନ୍ତି। ଆମେ ତ ଦୁଃଖ ସୁଖ କରିପାରୁନାହିଁ। ଖାଇବା ପିଇବାରେ ବହୁତ ଅବସ୍ଥା ହାଇ କରି ରହୁଛୁ। ଘର ଗୋଟେ ଦିଆଯାଉ ଆଜ୍ଞା, ଏତିକି ଦାବି କରୁଛୁ, ଆଉ କିଛି ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କ ହାତଗୁଞ୍ଜା ଦେଇ ଘର ହାତେଇ ନେଉଥିବା ବେଳେ ବନାମ୍ବରଙ୍କ ପରି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏନେଇ ଖଜୁରୀପଡ଼ା ବିଡିଓଙ୍କ ସହ ଆମେ କଥା ହେଇଥିଲୁ। ଘଟଣାର ତଦନ୍ତ କରାଯିବ ବୋଲି ସେ କହିଥିଲେ। ବନାମ୍ବର ଯୋଗ୍ୟ ହିତାଧିକାରୀ ହୋଇଥିଲେ ତାଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ତାଙ୍କର ତ କିଛି ନାହିଁ, ପୁଅ ଝିଅ କିଛି ନାହିଁ। ସେମାନେ ତାଙ୍କ ବୟସ ପ୍ରାୟ 70 ଟପିଗଲାଣି, ଆଉ ତାଙ୍କର ଘର କରିବା ସାମର୍ଥ୍ୟ ନାହିଁ, କିଛି ନାହିଁ। ସେମାନେ ଖାଲି ଭତ୍ତା 2 ଜଣ ପାଉଛନ୍ତି ଆଉ ଚାଉଳ 10 କେଜି 5 5 ପାଉ 2 ଜଣ, ସେତିକିରେ ଚଳୁଛନ୍ତି। ଘର କରିପାରୁନାହାନ୍ତି, ଏଠି ସେଠି ଏ ପିଣ୍ଡାରେ ସେ ପିଣ୍ଡାରେ ଶୋଉଛନ୍ତି। ତାର ତଦନ୍ତ କରିବି ଏବଂ ସେ ଯଦି ଯୋଗ୍ୟ ହୋଇଥିବେ ତାହେଲେ ତାଙ୍କୁ ବାସଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା କରିବି। ଅସାହ ବୃଦ୍ଧ ଦମ୍ପତି ବନାମ୍ବର ଓ ସୁବର୍ଣ୍ଣଙ୍କୁ କେବେ ଘର ମିଳୁଛି, ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜା ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଲାଇଭ୍। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଇତିହାସ କାନ୍ଧରେ କାହାର ବନ୍ଧୁକ, ଟାର୍ଗେଟରେ କିଏ? ଦେଖନ୍ତୁ ବଡ଼ ଖବର ସକାଳ 9:30ରେ।